नमस्कार अर्गस अपडेट को स्वागत प्रथमे हेडलाइंस। सबु शहर को आवर्जना मुक्त करने लक्ष्य स्वच्छ भारत अमृत मिशन 2.0 रो शुभारंभ कले प्रधानमंत्री। सफेई कर्मचारी को कहिले स्वच्छ भारत मिशन रो महानायक। कठिन बर्ज्यवस्तु पर 3R फर्मुला। धौली रे युवती एसिड माड़ घटना। मुख्य अभियुक्त तपनी राउत को गुजरात धरला पुलिस। गत अगस्त 12 रे युवती को बुलवाक डाक एसिड माड़ कर प्रेमिक। राजधानी में पुणि धला जहर कारबार कले छात्र साजुंट महरा। बस्ती को चलाण बेले 74 ग्राम्रु ब्राउन सुगार जबत कला एयरफिल्ड थाना पुलिस। नवरंगपुर रायघर में हाथी आतंक। दुई दिन है तांडव रचुंट 17 छत्तीसगढ़ी हाथी। मका खावा नष्ट कर फसल भयर सीमांत ग्रामवासी। राज्य में 24 घंटा 477 नुआ पॉजिटिव। खोर्धार सर्वाधिक 200 कटकु 62 आक्रांत 74 जन 18 वर्ष कम संक्रमित। सेपटे पुणी 4 जीवन नेला भाइरस। अक्टोबर 31 जाए घुंचला ड्राइविंग लाइसेंस वैधता अवधि समय सीमा। फिटनेस परमिट रजिस्ट्रेशन सर्टिफिकेट नियम में भी कोहल। लर्निंग टंका देते आरटीओ बदल बुकिंग करें स्लॉट। एथर संपूर्ण खबर। सबु सहर हेबो आवर्जना मुक्त। स्वच्छ भारत अमृत मिशन 2.0 रो शुभारंभ समय एक प्रधानमंत्री। एही अवसर सफेई कर्मचारी को स्वच्छ भारत मिशन रो महानायक कहते मोदी। समस्त सहरवासी 100% पानी जल पहुंचा को योजना कर उभय स्वच्छ भारत अमृत मिशन आमको गर्व करिबार अवसर रही। एहि मिशन सह जोड़ी होई मान मर्यादा और महत्वाकांक्षा और मातृभूमि प्रेम। सेपरि कठिन बर्ज्यवस्तु 3R फर्मुला करा जाएगी। रेड्यूस रिसाइकल और रियूज को एथिरे गुरुत्व दियाजिबो। 10 कोटी शौचालय लक्ष्य पूर्ण होई। स्वरेज और सेफ्टी मैनेजमेंट उपरे गुरुत्व देउछंती केंद्र सरकार। एपरिक रेकर्ड बजेट मध्य देउथिबा प्रधानमंत्री निज अभिभाषण रे कहिछंती। मैं देश की इन उपलब्धियों पर हर भारतवासी को बधाई के साथ ही स्वच्छ भारत मिशन अर्बन 2.0 और अमृत 2.0 के लिए शुभकामनाएं देता हूं। और इससे सुखद ये क्या होगा कि ये नई शुरुआत आज गांधी जयंती के एक दिन पहले ही हो रही है। यह अभियान पूज्य बापू की प्रेरणा का ही परिणाम है और बापू के आदर्शों से ही सिद्धि की ओर बढ़ रहा है। आप कल्पना करिए, स्वच्छता के साथ साथ इससे हमारी माताओं बहनों के लिए कितनी सुविधा बढ़ी है। पहले ही कितनी ही महिलाएं घर से निकल नहीं पाती थी, काम पर नहीं जा पाती थी, क्योंकि बाहर टॉयलेट की सुविधा ही नहीं होती थी। कितनी ही बेटियों को स्कूल में शौचालय न होने की वजह से पढ़ाई छोड़नी पड़ती थी। अब इन सब में बदलाव आ रहा। धौली थाना अधीन युवती एसिड माड़ घटना। अभियुक्त युवक को गुजरात गिरफ कला धौली थाना पुलिस। सूचना अनुजाई अगस्त 12 तारीख दिन जड़े युवती प्रेमिक सह धौली बुलवा को जाता। सेठे युवक युवती जोर जबरदस्त निज घर को ने चेष्टा करवती विरोध करते युवक उत्त्यक्त हो युवती एसिड माड़ कर घटना पर पपुनी अभियुक्त पपुनी राउत केड़े फेरार होता। एने अभोग पुलिस एक मामला रुजु कर घटनार तदंत आरंभ कर अभियुक्त को गुजरात गिरफ्त कर। पूर्व उभय युवक युवती कोर्ट में बह कर सूचना मिली।
ए बाबदरे अधिक सूचना पई आम सहित फोन लाइन रे जोड़ी होती आम प्रतिनिधि संतोष जेना जोड़ी होती। संतोष घटना कौन ଦେଖନ୍ତୁ ସବୁଠୁ ବଡ କଥା ହଉଛି ଅଗଷ୍ଟ 12 ତାରିଖ ଦିନ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା ଯୋଉଠି ଗୋଟିଏ ପ୍ରେମିକ ପ୍ରେମିକା ବୁଲୁଥିଲେ ଏବଂ ସେଠି ଏସିଡ୍ ମାଡ଼ ହେଲା ଏବଂ ଏଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ଏବଂ ସେବେଠୁ ଅଭିଯୁକ୍ତ ଫେରାର ଥିଲା କୁହାଯାଉଥିଲା ଅଭିଯୁକ୍ତ ଗୁଜୁରାଟ ଅଭିମୁଖେ ଯାଇଛି ଏବଂ ଏକଥା ମଧ୍ୟ ସାମ୍ନାକୁ ଆସିଲାଣି ଚିନ୍ମୟୀ ଦୁଇ ଜଣ ପୂର୍ବରୁ କୋର୍ଟରେ ମଧ୍ୟ ମ୍ୟାରେଜ୍ କରିଥିବା କଥା ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି କିନ୍ତୁ ଯୁବତୀ ଜଣଙ୍କ ଯୋଉ ରୀତିନୀତିରେ ବିବାହ ପୂର୍ବରୁ ଯୁବକଙ୍କ ଘରକୁ ଯିବାକୁ ଚାହୁଁନଥିଲେ କିନ୍ତୁ ଯୁବକ ଚୋର ଜବରଦସ୍ତ ତାଙ୍କୁ ଘରକୁ ନେବା ପାଇଁ ବାଧ୍ୟ କରିଥିଲେ ଯୋଉଥିରେ ଉଚ୍ଚସ୍ତରୀୟ ପ୍ରେମିକ ଜଣଙ୍କ ଏସିଡ୍ ଆଟାକ୍ କରିଥିଲେ ଏବଂ ଏ ଏସିଡ୍ ଆଟାକ୍ରେ ଯୁବତୀ ଜଣଙ୍କର ଶରୀରର କିଛି ଅଂଶ ମଧ୍ୟ ପଡିଯାଇଥିଲା ଏବଂ କମିଶନରେଟ୍ ପୋଲିସ ଲଗାତାର ଭାବରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଚେଷ୍ଟା ଚଳାଇଥିଲା ଏବଂ କ୍ରମଶଃ ବର୍ତ୍ତମାନ ସମୟରେ ଦେଖାଯାଇଛି ଯେ ଗୁଜୁରାଟରୁ ଅଭିଯୁକ୍ତକୁ ଗିରଫ କରାଯାଇଛି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆଗାମୀ ସମୟରେ ବାହାଘର ପୂର୍ବରୁ ଦୁଇ ଜଣ ଦୁଇ ଜଣଙ୍କ ସହିତ ଥିଲେ ବୁଲାବୁଲି ଚାଲିଥିଲା ମିଳାମିଶା ଚାଲିଥିଲା ଏସବୁ କଥା ଠିକ ଥିଲା କିନ୍ତୁ କୁହାଯାଉଥିଲା ଯେ ଯୁବକ ଜଣଙ୍କ ଯୁବତୀଙ୍କୁ ରୀତିନୀତିରେ ବାହାଘର ପୂର୍ବରୁ ଯେହେତୁ ସେ କୋର୍ଟ ମ୍ୟାରେଜ୍ କରିଛନ୍ତି ତାଙ୍କୁ ଜୋର ଜବରଦସ୍ତ ନେବାକୁ ଚାହୁଁଥିଲେ ଏବଂ କୁହାଯାଉଛି ଯେ ଯୋଉ ଧଉଳି ଥାନା ଅଛି ଧଉଳି ଥାନାର ବଳିଆପଡ଼ାର ସମ୍ପୃକ୍ତ ଯୁବତୀଙ୍କ ଘର ଏବଂ ତାଙ୍କ ଆଖପାଖରେ ମଧ୍ୟ ସେ ଅଭିଯୁକ୍ତ ତାଙ୍କର ମଧ୍ୟ ଘର ଏବଂ ସେଉଠୁ ହିଁ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ଉଭୟ ଉଭୟଙ୍କୁ ଭଲ ମଧ୍ୟ ପାଉଥିଲେ ବିଭିନ୍ନ ସମୟରେ ସମୟ ମଧ୍ୟ ବିତେଇଥିଲେ କିନ୍ତୁ ଉଭୟଙ୍କ ଭିତରେ ତିକ୍ତତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବଡ଼ ଘଟଣା ପାଲଟିବ ଏବଂ ଏଥିରେ ଏସିଡ୍ ଆଟାକ୍ ପର୍ଯ୍ୟନ୍ତ କଥା ଯିବ ଏକ ମୁଁ କିଏ ଭାବି ବି ନଥିଲେ ବୁଝି ବି ନଥିଲେ କିନ୍ତୁ ଯେହେତୁ ଘଟଣା ଘଟିଲା ପରବର୍ତ୍ତୀ ମୁହୂର୍ତ୍ତରେ ଡିସିପି ଏ ଘଟଣାକୁ ଗୁରୁତ୍ୱର ସହକାରେ ନେଇଥିଲେ ଏବଂ ଧଉଳି ଥାନା ପୋଲିସର ଗୋଟିଏ ଟିମ୍ ଅଭିଯୁକ୍ତ ପଛରେ ଥିଲା ଏବଂ ତାଙ୍କ ଭିତରେ ଖବର ବାଟଉଥିଲା ଏବଂ ତାପରେ ତାଙ୍କୁ ଗିରଫ କରାଗଲା। ସନ୍ତୋଷ ଉଭୟଙ୍କ ପରିବାର ପକ୍ଷରୁ କିଛି ରିଆକ୍ସନ ଆସୁଛି କି? ଦେଖନ୍ତୁ ଏଯାବତ୍ ପରିବାର ଲୋକ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି ଏବଂ କୁହାଯାଉଛି ଗିରଫ କରିବା ପରେ ହୁଏତ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆମର ଅନ୍ତର୍ଗତ ହେଇପାରେ କି ନାହିଁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ସନ୍ତୋଷ ଜେନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଯେ ପପୁନି ବୋଲି ଅଭିଯୁକ୍ତ ଯିଏକି ତାଙ୍କର ପ୍ରେମିକାଙ୍କୁ ବା ରେଜିଷ୍ଟ୍ରି ମ୍ୟାରେଜ୍ କରିଥିବା ପତ୍ନୀଙ୍କୁ ଏସିଡ୍ ମାଡ଼ କରିଥିଲେ ଏବଂ ତାପରେ ସେ ଗୁଜୁରାଟ ଫେରାର ହୋଇଯାଇଥିଲେ। ତାପରେ ପୋଲିସ ତାଙ୍କୁ ଖୋଜିଥିଲା ଏବଂ ଗୁଜୁରାଟରୁ ତାଙ୍କୁ ଗିରଫ କରାଯାଇଛି। ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ପୁଣି ଧଳା ଜହର ରାଜଧାନୀରେ ଦିନକୁ ଦିନ ଧଳା ଜହର କାରବାର ବଢ଼ିବାରେ ଲାଗିଛି। ରାଜଧାନୀରୁ 74 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହାସହ ଜଣକୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଦୁର୍ଦ୍ଦାନ୍ତ ମାଫିଆ ଷ୍ଟାର ପିଣ୍ଟୁ ଗିରଫ ହୋଇଥିବା ବେଳେ କଲେଜ ଛାତ୍ରଛାତ୍ରୀଙ୍କୁ ବ୍ରାଉନ୍ ସୁଗାର କାରବାରରେ ଲଗାଇଥିଲା। ବସ୍ତିକୁ ଚାଲା ଅଭିଯାନ ବେଳେ ପିଣ୍ଟୁକୁ ଧରିଲା ଏୟାରଫିଲ୍ଡ ଥାନା ପୋଲିସ। ରାଜଧାନୀରେ ଭଡ଼ାରେ ରହୁଥିବା ଜଣେ ଯୁବକକୁ ନିସ୍ତୁକ ମାଡ଼ ଲକ୍ଷ୍ମୀସାଗର ଓସ୍କାର ସିଟିରେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଜଣେ ଯୁବକକୁ ସଂଘବଦ୍ଧ ଭାବେ ଆକ୍ରମଣ କରୁଥିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଏନେଇ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ରାଜ୍ୟରେ 24 ଘଣ୍ଟାରେ 477 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 200, କଟକରୁ 62 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ 74 ଜଣ 18 ବର୍ଷରୁ କମ୍ ସଂକ୍ରମିତ ମଧ୍ୟ ରହିଛନ୍ତି। ସେପଟେ ପୁଣି 4 ଜଣଙ୍କ ଜୀବନ ନେଇଛି ଭାଇରସ। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନାଜନିତ ମୃତ୍ୟୁ ସଂଖ୍ୟା 8202 ପହଞ୍ଚିଛି। ଆଜି କ୍ୱାରେଣ୍ଟିନ୍ରୁ 278 ଜଣ ରହିଥିବା ବେଳେ ଲୋକାଲ୍ କେସ୍ ରହିଛି 199। ପାର୍ବଣ ବେଳେ ଭିଡ଼ ହେଲେ ସଂକ୍ରମଣର ଆଶଙ୍କା ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ କମୁଥିଲେ ମଧ୍ୟ ଅଧିକ ଭୟ ରହୁଛି, ତେଣୁ ଆମେ ଅଧିକ ଭିଡ଼ କରିବା ନାହିଁ ବୋଲି କହିଛନ୍ତି
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅଧିକ ସମୟ ବାହାରେ ଏକାଠି ରହିଲେ ସଂକ୍ରମଣ ବଢ଼ିପାରେ, ଏହାକୁ ଦୃଷ୍ଟିରେ ରଖି ପାର୍ବଣରେ ଘରୁ ବାହାରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଯଦି ଆମେ ଆମ ତରଫରୁ ସଜାଗ ରହିବା ତାହେଲେ କରୋନାକୁ ପ୍ରତିହତ କରିପାରିବା ବୋଲି ସେ କହିଛନ୍ତି। ସରକାର ଆଗକୁ ଯେହେତୁ ଆମେ ଭଲ ଭାବରେ ଜାଣିଛନ୍ତି ଲୋକ କଂଗ୍ରିଗେସନ ଭିଡ଼ ହେଲେ ଇନଫେକ୍ସନର ଚାନ୍ସ ଅଛି, ନମ୍ବର ଏକ। ନମ୍ବର ଦୁଇ, ଆମେ ଜାଣିଛନ୍ତି ଆମର ଖୋର୍ଦ୍ଧାରେ କମିଲେ ବି ଖୋର୍ଦ୍ଧା ଜିଲ୍ଲାରେ ଆମର 200-400 ଭିତରେ ଭେରି କରୁଛି, ମାନେ ପ୍ରେଜେନ୍ସ ଅଫ୍ କୋଭିଡ୍ ଭାଇରସ୍ ଅଛି। ଆମେ ସେଇ ଆଖି ଆଗରେ ରଖିକି ଯେଉଁ ମାନେ କଂଗ୍ରିଗେସନ କରିବାନି, ବେଶୀ ଭିଡ଼ କରିବାନି, ବହୁତ ସମୟ ପର୍ଯ୍ୟନ୍ତ ଗୋଟେ ଜାଗାରେ ଲୋକ ଜମା ହେବେ ନାହିଁ, ତା ସାଙ୍ଗରେ ଆମର ଯେତିକି ଭକ୍ତିଭାବ ଅଛି ସେ ଭକ୍ତିଭାବ ସାଙ୍ଗରେ ମିଶେଇକି ପାର୍ବଣଟା ଚାଲିବ, ସମସ୍ତଙ୍କର ସେଟା ଗୋଟେ ଇମୋସନାଲ ଜିନିଷ ଚାଲିବ। ତା ପାଇଁ ସରକାର ବହୁତ ଭାବିଛନ୍ତି କି ଏଇ ଗାଇଡ଼ଲାଇନ୍ଟି କରିଛନ୍ତି, ତା ଦେହରେ ଆମେ ତ ନିଶ୍ଚିତ ଭାବରେ ଆମେ ଆମ ତରଫରୁ ସଜାଗ ରହିବୁ, କିନ୍ତୁ ସମସ୍ତଙ୍କୁ ଅନୁରୋଧ ଏ ଗାଇଡ଼ଲାଇନ୍ ତାଙ୍କର ମାନନ୍ତୁ, ଆଉ ସମସ୍ତେ ଆମେ ଯଦି ମିଶିକିରି କାମ କରିବା ତାହେଲେ ଆମେ ଗୋଟେ ପଜିଟିଭ ଜିନିଷ ଆଣିପାରିବା, ଆମେ ଟ୍ରାନ୍ସମିଶନକୁ ବେଶୀ ବଢ଼େଇ ପାରିବା ନାହିଁ। କାଲି ICMR କହିଛନ୍ତି ଆଉ ଗୋଟେ ଭଲ, ସବୁ ଏକ୍ସପର୍ଟମାନଙ୍କର ଭ୍ୟୁ ଦେଖନ୍ତୁ ଆପଣ, ନୀତି ଆୟୋଗର ଡକ୍ଟର ପଲ୍ କହିଲେ, କାଲି ICMR ଡାଇରେକ୍ଟର କହିଛନ୍ତି, ପେପରରେ ବି ବାହାରିଛି ଆପଣ ଦେଖିବେ, ସମସ୍ତଙ୍କର ଡର ଏଇ ପାର୍ବଣ ସିଜିନ୍ ବା ଫେଷ୍ଟିଭ୍ ସିଜିନ୍ରେ କଂଗ୍ରିଗେସନ। ତେଣୁ ସମସ୍ତେ ଯଦି କହୁଛନ୍ତି କିଛି ନା କିଛି ଆମକୁ ମାନିବାକୁ ପଡ଼ିବ, ଲୋକମାନେ ସେଇଟାକୁ ରେସ୍ପେକ୍ଟ ଦିଅନ୍ତୁ, ଲୋକମାନେ ସେଇଟାକୁ ମାନନ୍ତୁ, ଏତିକି ସମସ୍ତଙ୍କୁ ଅନୁରୋଧ। ଅନୁଗୁଳ ଜିଲ୍ଲା କଣିହାଁ ତହସିଲ RI ଅଫିସରେ ଭିଜିଲାନ୍ସ ଚଢ଼ାଉ, 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସ। ଅମିନ ସୌମ୍ୟ ଦାସ କାଗଜପତ୍ର କାମ କରିବା ପାଇଁ ଲାଞ୍ଚ ନେଉଥିଲେ। ତେଲିସିଙ୍ଗା ଗାଁର ଶୁଭେନ୍ଦୁ କୁମାର ଦାସ ଜମି କାଗଜପତ୍ର ଚିହ୍ନଟ ପାଇଁ କଣିହାଁ RI ଅଫିସକୁ ବାରମ୍ବାର ଦୌଡ଼ୁଥିଲେ, ତେବେ କାମ କରାଇଦେବା ପାଇଁ RI ଶୁଭେନ୍ଦୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଶୁଭେନ୍ଦୁ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଆଜି ଅନୁଗୁଳ ଭିଜିଲାନ୍ସ ଅମିନ ସୌମ୍ୟ ଦାସଙ୍କ ପାଖରୁ ଟଙ୍କା ଜବତ କରି ତଦନ୍ତ ଆରମ୍ଭ କରିଛି। ବିଏମ୍ସି ହସ୍ପିଟାଲ ପରିସରରେ ଧାରଣା ଦେଲେ ସ୍ୱାସ୍ଥ୍ୟକର୍ମୀ। କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟକର୍ମୀମାନେ କାମ କରୁଥିଲେ, ଚୁକ୍ତିଭିତ୍ତିକ ଭାବରେ ଏମାନେ ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ କାମ କରୁଛନ୍ତି। ଏବେ ଟେଣ୍ଡର ନୂଆ କମ୍ପାନୀ ପାଖକୁ ଯିବାରୁ 100+ କର୍ମଚାରୀଙ୍କୁ ଛଟେଇ କରାଯାଇଛି, ଯାହାର ପ୍ରତିବାଦରେ ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଇଛନ୍ତି। ନିୟମିତ କର୍ମଚାରୀ ଭାବରେ ଦରମା ଦାବିରେ ସେମାନେ ଧାରଣା ଦେଇଛନ୍ତି। ସିଏ ବି ଟେଣ୍ଡର ନେଉଛନ୍ତି, ସିଏ ଆମକୁ ରଖୁଛନ୍ତି, ଆମ ଷ୍ଟାଫ୍ ମାନେ ମୋ ଭଉଣୀମାନେ ସମସ୍ତେ, କିନ୍ତୁ 10 ବର୍ଷ ପରେ ବି ଯେତେବେଳେ ସିଏ ଟେଣ୍ଡର ଚେଞ୍ଜ ହେଉଛି ଆମମାନଙ୍କୁ ଯିଏ ନେଉଛି ସିଏ ରଖୁଛି, ତ ଆଜି କାହିଁକି ସେମାନେ ଆମକୁ ଏକ୍ସଟେନ୍ସନ୍ ଦେଉନାହାନ୍ତି, ଆଜି କାହିଁକି ଆମ ହକ ଆମକୁ ଦେଉନାହାନ୍ତି, 3 ମାସ ଟେଣ୍ଡର ଚେଞ୍ଜ କରୁଛନ୍ତି, 3 ମାସ ଲେଖା ଏକ୍ସଟେନ୍ସନ୍ କରାଉଛନ୍ତି, ନଭେମ୍ବର ମାସରୁ ଆମର ଦରମା ବଢ଼ିଲାଣି, ହେଲା ନଭେମ୍ବର ମାସରେ ଆମର ଦରମା ବଢ଼ିଲାଣି, କିନ୍ତୁ ସେମାନେ ଆମକୁ ଦରମା ଦେଉନାହାନ୍ତି, ସବୁ ପରେ ବି 3 ମାସ କହୁଛନ୍ତି 3 ମାସ ଏକ୍ସଟେନ୍ସନ୍ ହେବ, ଜୁନ୍ ମାସରେ ଏକ୍ସଟେନ୍ସନ୍ ସରିଲା, ପୁଣି September 30 ପୂର୍ବରୁ ତ ଆମ କଣ୍ଟ୍ରାକ୍ଟରକୁ ଜଣେଇବ, ଯଦି କଣ୍ଟ୍ରାକ୍ଟରକୁ ନ ଜଣେଇବ ପୁଣି କାଲିଠାରୁ ଆମକୁ 8:00-12 ବାଜିଲାଣି, କ'ଣ ପାଇଁ ଆମକୁ ଡ୍ୟୁଟି କେହି ଡକା ହେଇନି, CM କ'ଣ ଆର କିଛି ପ୍ରତିକାର କରିପାରୁନାହାନ୍ତି, ଆମେମାନେ ଆସିଲା ପର୍ଯ୍ୟନ୍ତ କାହିଁକି ଗଲା, ଆମର ଦାବି ବର୍ତ୍ତମାନ ଯେମିତି ଆମ ଭିତରୁ 4 ଜଣଙ୍କୁ ଏଠି ରଖାହେଇଛି ଆମକୁ ବି ସେମିତି ସ୍ଥାୟୀ ନିଯୁକ୍ତି ଦିଆଯାଉ, ହେଲା ଆମ ସମସ୍ତଙ୍କୁ ଏଠି ସ୍ଥାୟୀ ନିଯୁକ୍ତି ଦିଆଯାଉ। ଚୋରକୁ ଧରି ଗାଁ ଦାଣ୍ଡରେ ବାନ୍ଧିଲେ ଗ୍ରାମବାସୀ, ଏଭଳି ଅଘଟଣ ଘଟିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସଲ ପଦର ଗାଁରେ। ଚାଷୀମାନଙ୍କ ପାଇଁ ନଦୀରେ ଲାଗିଥିବା ପାଣି ମଟର ଚୋରି ହୋଇଥିଲା, ଏହାପରେ ବହୁ ଖୋଜାଖୋଜି ପରେ ଚାଷୀମାନେ ଚୋରମାନଙ୍କୁ 2 ଦିନ ପରେ ଧରିଥିଲେ, ତେବେ ପୋଲିସ ଆସିବାରେ ବିଳମ୍ବ କରିବାରୁ ଗ୍ରାମବାସୀ ଚୋରକୁ ବାନ୍ଧି ଗାଁ ଦାଣ୍ଡରେ ବୁଲାଇଥିଲେ। ପ୍ଲାଷ୍ଟିକ ମୁକ୍ତ ଅଭିଯାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶରୁ 77 ଲକ୍ଷ କିଲୋ ପ୍ଲାଷ୍ଟିକ ସଂଗ୍ରହ କରି ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ଲକ୍ଷ୍ୟରେ ଫୁଲବାଣୀ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଏକ ଅଭିଯାନ ଆରମ୍ଭ ହୋଇଛି। ପ୍ରାୟ 40 ଜଣ ସ୍ୱେଚ୍ଛାସେବୀ ଏକତ୍ରିତ ହୋଇ ଫୁଲବାଣୀ FCI ଛକ ଓ ଷ୍ଟାଡିୟମ ନିକଟରେ ସଫେଇ କରି ପ୍ଲାଷ୍ଟିକ ସଂଗ୍ରହ କରିଥିଲେ। ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସ୍ୱେଚ୍ଛାସେବୀମାନେ ଶପଥ ନେଇଥିଲେ। ବିଜେପିର କବୀର ବାହାଲ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ, ବିଜେପି ପକ୍ଷରୁ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଉଚିତ ହିତାଧିକାରୀଙ୍କୁ ଘର ଯୋଗାଇଦେବା, ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ଭୂମିହୀନମାନଙ୍କୁ 4 ଡିସିମିଲ୍ ପଟ୍ଟା ପ୍ରଦାନ କରିବା, ପେସା ଆଇନକୁ ଲାଗୁ କରିବା, କୁଚିଣ୍ଡା ଉପଖଣ୍ଡକୁ ଆଦିବାସୀ ଜିଲ୍ଲା ଘୋଷଣା କରିବା, ବିଜୁଳି ଦର କମାଇବା,
ପଶ୍ଚିମ ଓଡ଼ିଶାକୁ ଅଣଦେଖା କରିବା ସହିତ ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏହା ସହିତ ସରକାର ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ଯୋଜନା କାର୍ଯ୍ୟକାରୀ ହେଉନଥିବା ବିଜେପି ଅଭିଯୋଗ ଆଣିଛି। ଏସବୁ ଦାବିକୁ ନେଇ ବିଜେପି ବାମରା ବ୍ଲକ କବରିବାହାଲ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୁଚିନ୍ଦାର ପୂର୍ବତନ ବିଧାୟକ ରବିନାରାୟଣ ନାୟକ ମଣ୍ଡଳ, ସଭାପତି ସୁଶୀଲ ଦାସ ସମେତ ଅନେକ ବିଜେପି କର୍ମୀ ଓ ହିତାଧିକାରୀ ସାମିଲ ହୋଇଥିଲେ। ବିଚ୍ ରାସ୍ତାରେ ଜଣେ ଗ୍ରାହକଙ୍କୁ ଅମାନୁଷିକ ଭାବେ ମାଡ଼ ମାରି ଗିରଫ ହୋଇଥିବା ମା ହୋଟେଲର ମାଲିକ ମଧୁ ସାହୁ ପୁଣି ବିବାଦରେ। ନିଜ ହୋଟେଲରେ ନାବାଳକଙ୍କୁ କାମ କରାଇ ପଇସା ଦେଉନଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ଧରି ଠାକୁରମୁଣ୍ଡା ଅଞ୍ଚଳର କିଛି ନାବାଳକ ପିଲାଙ୍କୁ ଆଣି ମଧୁ ସାହୁ ନିଜ ଘସିପୁରାସ୍ଥିତ ମା ହୋଟେଲରେ କାମ କରାଉଥିଲେ। ସେହି ପିଲାଙ୍କୁ ଗାଳିଗୁଲଜ କରିବା ସହ ପଇସା ଦେଉନଥିବାରୁ ଆଜି ସକାଳୁ ଦୁଇ ଜଣ ପିଲା ଲୁଚି ପଳାଉଥିଲେ। ତେବେ ଆନନ୍ଦପୁର ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ସେ ଦିନ ବେଳେ ସବୁଦିନ କାମ ପାଇଁ କହିଥିବ, ସେଇଟା ରାଗିକିନା ସକାଳେ ଯାଉଥିଲି ଆମ ଘରକୁ ପାଇଁ, ତାପରେ ପାଞ୍ଚଟା ବେଳେ ଉଠିକିନା ଆସିଲି, ବସ୍ରେ ଚଢ଼ିଥିନି, ତାପରେ ମାଲିକ ଆଉ ମିସ୍ତ୍ରୀ ଆସିକିନା ଟାଣି ଓହ୍ଲାଇଦେଲି, ନେଇଗଲେ ଆଉ ରାସ୍ତାରେ କ'ଣ ଲୋକମାନେ ଦେଖୁଥିନେ, ସେଇମାନେ କହିକି ଫୋନ୍ କଲା। ଓଡ଼ିଶା ନାଗରିକ ମହାମଞ୍ଚ ଭୁବନେଶ୍ୱରରୁ ଆନ୍ଧ୍ର ଅଭିମୁଖେ ସୀମା ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶାର ଜମି ନାମଫଳକ ଉପରେ ଆନ୍ଧ୍ର ଜବରଦଖଲ କରୁଛି, ତାର ବିରୋଧରେ ଆଜି ନାଗରିକ ମହାମଞ୍ଚ ସହ ଅଣ୍ଟା ଭିଡ଼ିଛି ପୂଜା କମିଟିର ଅନେକ କର୍ମୀ। କୋଟିଆରେ ପହଞ୍ଚି ସେଠାକାର ଓଡ଼ିଆ ଲୋକମାନଙ୍କୁ ଏକତ୍ରିତ କରାଇବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ନାଗରିକ ମହାମଞ୍ଚ କମିଟିର ସଦସ୍ୟ ପ୍ରଦ୍ୟୁମ୍ନ ଶତପଥୀ। ସରକାରଙ୍କୁ ଚେତାଇଛନ୍ତି ଯେ ଓଡ଼ିଶାର ଟିପେ ଜମି କେହି ନେଇପାରିବେ ନାହିଁ। ନାଗରିକ ମହାମଞ୍ଚ ଆଜି ଜନନେତା ତଥା ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସ ମଣ୍ଡଳର ସଭାପତି ଶୀତଳ ମହାପାତ୍ର ନେତୃତ୍ୱରେ ଆଜି ସୀମା ଅଭିଯାନ କରୁଛି। ଯେଉଁ ସୀମା ଆମର ଯାହା ଦଖଲ ହୋଇଛି ଆନ୍ଧ୍ରମା ସରକାର ଚକ୍ରାନ୍ତ କରି ଦଖଲ କରିବା ଏବଂ ଓଡ଼ିଶା ମାଟିରେ ଠିଆ ହୋଇ ସମଗ୍ର ଓଡ଼ିଶାବାସୀଙ୍କୁ ଅପମାନିତ କରିବା ଏବଂ ପ୍ରତିଦିନ ଧାରାବାହିକ ଭାବରେ ଆମ ସୀମା ଉପରେ ଆସି ଆକ୍ରମଣ ଏବଂ ସୀମାରେ ତାଙ୍କର ନାମଫଳକ ପତିବା ଏବଂ ଆମର ଓଡ଼ିଆ ନାମଫଳକୁ ଉପାଡ଼ିବା, ତାର ପ୍ରତିବାଦରେ ସୀମାର ବାସ୍ତବ ସ୍ଥିତି କଥା ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ପ୍ରକୃତ ସମସ୍ୟା ସେ ସମସ୍ୟାକୁ ଉଜ୍ଜୀବିତ କରି ଜନଚେତନା ଜାଗ୍ରତ କରିବା ପାଇଁ ଏବଂ ସ୍ଥାନୀୟ ସମସ୍ତ ଓଡ଼ିଆ ଭାଷାଭାଷୀମାନଙ୍କୁ ଏକତ୍ରିତକରଣ କରି ସୀମାରେ ସେଠି ଓଡ଼ିଶାର ଯେଉଁ ଅସ୍ମିତାବୋଧ ତାହା ପ୍ରତିପାଦିତ କରିବା ପାଇଁ ଓଡ଼ିଶା ନାଗରିକ ମହାମଞ୍ଚର ଏହି ଅଭିଯାନ। ସମଲେଇ ଯୋଜନାର ବିସ୍ଥାପନକୁ ବିରୋଧ କରି ସମ୍ବଲପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା। ବାଲିବନ୍ଧା, ବଡ଼ବଜାର, ଗୁନଗୁଟିପଡ଼ା, ପାଟମେଶ୍ୱରୀ ଓ କମ୍ଲି ବଜାରପଡ଼ା ବାସିନ୍ଦା ଧାରଣା ଦେଇଛନ୍ତି। ବିସ୍ଥାପନ ଅଞ୍ଚଳରେ କ'ଣ ହେବ ରୂପରେଖ ସ୍ପଷ୍ଟ କରିବା ପାଇଁ ଏହି ଗଣଧାରଣା ଦିଆଯାଇଛି। ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଆଜି ରାଜଭବନ ନିକଟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିବାଦ କରାଯାଇଛି। ପ୍ରତିବାଦରେ ଚାରୋଟି ଦାବି ରଖାଯାଇଛି। ପ୍ରଥମ, ଆନ୍ଧ୍ରପ୍ରଦେଶ ସରକାରଙ୍କ କୋଟି ଅନୁପ୍ରବେଶ ବନ୍ଦ କରାଯାଉ। ଦ୍ୱିତୀୟରେ, ଛତିଶଗଡ଼ ସରକାରଙ୍କ ମନମୁଖୀ ଭାବେ ନଦୀ ଜଳ ବନ୍ଦ କରାଯାଉ। ତୃତୀୟ, ପଶ୍ଚିମବଙ୍ଗ ସରକାରଙ୍କ ଉଦୟପୁର ଅନୁପ୍ରବେଶ ବନ୍ଦ ହେଉ। ଚତୁର୍ଥରେ, ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷାର ମାନ୍ୟତା ପ୍ରତ୍ୟାହାର କରାଯାଉ। ଓଡ଼ିଆ ଭାଷାରେ ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଗଠିତ ହୋଇଥିବା ଓଡ଼ିଶା ଆଜି ମରଣଯନ୍ତାରେ। ଯେତେବେଳେ ଓଡ଼ିଆ ଭାଷା ପାଇଁ ବା ଓଡ଼ିଆ ଭାଷା ସରକାରୀ ଭାଷା ହେବା ପାଇଁ ଭାଷା ଆନ୍ଦୋଳନ ଓଡ଼ିଶା ଦୀର୍ଘ 878 ଦିନ ଆନ୍ଦୋଳନ କରିଥିଲା, ଯାହାଫଳରେ ଓଡ଼ିଶା ସରକାର ନିୟମାବଳୀ ପ୍ରଣୟନ କଲେ, କିନ୍ତୁ ତାର କାର୍ଯ୍ୟକାରିତା ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। ଦ୍ୱିତୀୟରେ, ଓଡ଼ିଶାର ସୀମାନ୍ତ ଅଞ୍ଚଳ ଯାହା ସୀମାନ୍ତକୁ ଲାଗି ରହିଥିବା ପ୍ରଦେଶଗୁଡ଼ିକ ଯେଉଁ ଅଛି, ଗୋଟିଏ ପଟେ ଆନ୍ଧ୍ର, ଗୋଟିଏ ପଟେ ଛତିଶଗଡ଼, ଗୋଟିଏ ପଟେ ଝାଡ଼ଖଣ୍ଡ, ଗୋଟିଏ ପଟେ ପଶ୍ଚିମବଙ୍ଗ, ଏ ଚାରୋଟି ପ୍ରଦେଶର ସୀମା ଆମ ଭିତରକୁ ମାଡ଼ି ଆସିଲାଣି ଧୀରେ ଧୀରେ। ତାଙ୍କ ଭାଷାରେ ଆମ ଅଞ୍ଚଳରେ ଆସିକି ତାଙ୍କ ବୋର୍ଡ଼ ଲଗାଇଲେଣି। ସେପଟେ ଝାଡ଼ଖଣ୍ଡରେ ଓଡ଼ିଆ ଭାଷା ଦ୍ୱିତୀୟ ରାଜଭାଷା ଭାବେ ଥିଲା, ତାକୁ ବର୍ତ୍ତମାନ ସେମାନେ ଉଚ୍ଛେଦ କଲେଣି। ପଶ୍ଚିମବଙ୍ଗ
ସୀମା ଆମ ଭିତରୁ ମାଡ଼ି ଆସିଲାଣି। ଏ ସମସ୍ତ କଥା ଯେତେବେଳେ ଆମେ ଆସୁଛେ ସେତେବେଳେ ଆମ ସରକାର ନିଦରେ ଶୋଇ ରହିବା ଅତ୍ୟନ୍ତ ଦୁଃଖର ବିଷୟ, ପରିତାପର ବିଷୟ। ଖୋର୍ଦ୍ଧା ଜାତୀୟ ରାଜପଥରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଜଣଙ୍କ ରଣପୁର ଥାନା ଭେରୁପଡ଼ା ଗାଁର ସୌମ୍ୟ ରଞ୍ଜନ ବୋଲି ଜଣାପଡ଼ିଛି। ରଣପୁରର ରାଜେଶ କୁମାର ପରିଡ଼ା ଓ ସୌମ୍ୟରଞ୍ଜନ ଏକ ପଲ୍ସର ବାଇକ୍ ଯୋଗେ ଜଗିଆପଟୁ ଗୋଳବାଇ ଆଡ଼କୁ ଯାଉଥିଲେ। ଏହି ସମୟରେ ସୌମ୍ୟରଞ୍ଜନର ମୃତଦେହକୁ ଜାତୀୟ ରାଜପଥ ଉପରେ ପକାଇ ଦେଇ ରାଜେଶ ଦୁର୍ଘଟଣା ହୋଇଥିବା ଅଭିନୟ କରି ରାସ୍ତାକଡ଼ରେ ବସି ରହିଥିଲେ। ଲୋକେ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ପଛପଟ ମୁଣ୍ଡକୁ ଏକ ଧାରୁଆ ଅସ୍ତ୍ରରେ କଟାଯାଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇବା ସହ ମୋଟର ସାଇକେଲ ଜବତ କରିଛି। ଏହା ସହ ରାଜେଶକୁ ଥାନାରେ ଅଟକ ରଖି ଯୋଗ୍ୟା ପୋଲିସ ତଦନ୍ତ ଜାରି ରଖିଛି। ଭୋଜି ଖାଇକି ଯିବୁ, ମୁଁ କହିଲି କେମିତି ଆସିବୁ, ମୁଁ କହିଲି କେତେଟା ସିନା ତୁ ଖାଇକି ଶୋଇପଡ଼ିବୁ, ମୋତେ ସାଜୁ ଭାଇ ଛାଡ଼ିବାକୁ ଯିବ। ସେ ନେଇଥିଲା ଥରେ ପୁରୀ ଆଣିକି ଛାଡ଼ିଥିଲା, ଖିଲା ମୁଣ୍ଡ ପରଦିନ ନେଇଥିଲା ଆଣିକି ଛାଡ଼ିଥିଲା। ମୁଁ ଭାବିଲି ସେମିତି ଆଣିବ। ସକାଳୁ ମୁଁ ଗାଧେଇବାକୁ ବାହାରୁଛି, ଆମର ଜଣେ ଭାଇ ଗଲେ ମୋତେ ଯାଇ କହିଲେ, କହିଲେ ପୁଅ ଆସିଛି। ମୁଁ କହିଲି ନାଇଁ ନା, ପୁଅକୁ ତ କ'ଣ ମାରିଦେଇଛନ୍ତି। ମୁଁ କହିଲି କିଏ କହୁଛି, ସିଏ ତ ନେଇଥିଲା ଭୋଜି ଖୋଇବାକୁ ନା। ହଁ ସେ ମାରିଦେଇଛି, ଖଣ୍ଡିସ ଦେଇକି ଲୋକ ଦେଖିକି କହୁଛନ୍ତି। ଆଉ ଆମେ ତ ଆସିଲା ବେଳକୁ ମୋ ଧନୁକୁ ନେଇଗଲେ ଖୋର୍ଦ୍ଧାକୁ, ଏଠେଇ ଦିଏ ଅଛି ମୋ ଧନୁକୁ ଯେମିତି ମାରିଛି ତାକୁ ଯେମିତି ଫାଶୀ ହବ। ସୌମ୍ୟରଞ୍ଜନ ଆମର ଅଭାବ ଯୋଗୁଁ ଯାଇଥିଲା ରୋଜଗାର କରିବା ପାଇଁ ଗ୍ୟାରେଜରେ କାମ କରୁଥିଲା ରଣପୁର ରାଜୁ ପାଣ୍ଡି ପାଖରେ। ରାଜୁ ପାଣ୍ଡି ପାଖରେ କାଲି ରାତିରେ କାମ କରୁଥିବା ସମୟରେ ଘରକୁ ଫେରିଲାନି, ଆମେ ଖୋଜାଖୋଜି କଲୁ, ଫୋନ୍ କଲୁ, ଫୋନ୍ ଫୋନ୍ ସୁଇଚ୍ ଅଫ୍ ଥିଲା। ରାଜୁ ପାଣ୍ଡିକୁ ଫୋନ୍ କରିବା ପରେ ସେ କୌଣସି ପ୍ରକାର ଉତ୍ତର ଦେଲାନି ଆମକୁ। ଆଜି ଖୋଜାଖୋଜି କରିବା ପରେ ଆଜି ରାତିରୁ ପାହାନ୍ତାରୁ ଫୋନ୍ ଗଲା ଆମ ପାଖକୁ, ଆମର ସମ୍ପର୍କୀୟ ଜଣେ ଫୋନ୍ କଲେ ଯେ ଜଙ୍କିଆ ଥାନାରେ ପୁଅର ଲାସ୍ ପଡ଼ିଛି। ଏଠି ଆସି ବୁଝିବା ପରେ ଆମକୁ ଲୋକାଲ ଲୋକ କହିଲେ ଯେ ଲାସ୍ ରାଜୁ ପାଣ୍ଡି ତାର ପଛପଟେ ବାଇକ୍ର କଣ୍ଡି ପଲ୍ସର ବାଇକ୍ର ପଛପଟେ ଗୋଟେ ଚୁନରିରେ ଓନିରେ ବାନ୍ଧିକରି ନେଇଯାଉଥିବା ସମୟରେ ରାସ୍ତାରେ ଲୋକମାନେ ଅଟକି ଥିଲେ। ଲାସ୍ ସେଠୁ ଆସିକି ଜଙ୍କିଆ ଥାନାରେ ଏବେ ଖୋର୍ଦ୍ଧାରେ ଯାଇ ପୋଷ୍ଟମର୍ଟମ୍ ହୋଇଯାଇଛି, ରାଜୁ ପାଣ୍ଡି ଭିତରେ ବସିଛି। ଆମକୁ ନ୍ୟାୟ ଦିଆଯାଉ ଆମର ଏ ଦାବି। ବିପଦ ସଂକୁଳ ଅବସ୍ଥାରେ ଦେବୀନଦୀ ବନ୍ଧ। ନଦୀବନ୍ଧରୁ ଖସୁଛି ମାଟି ଅତଡ଼ା, ଧସୁଛି ପଥର ପ୍ୟାକିଂ, ମୁକୁଳା ପଡ଼ିଛି ବିପଦ ସଂକୁଳ ସ୍ଥାନ, ଭୟରେ ନଦୀକୂଳିଆ ଅଞ୍ଚଳବାସୀ। କଟକ ଜିଲ୍ଲାର ନିଆଳି ହେଉଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଦେବୀ ନଦୀରେ ବନ୍ୟା ଆସିଲେ କେମିତି କ୍ଷୟକ୍ଷତି ହୁଏ ତାହା ଲୋକମାନେ ଅଙ୍ଗେ ନିଭାଇଛନ୍ତି। ନଜର ପକାନ୍ତୁ ଏହି ନଦୀବନ୍ଧ ଉପରେ। ବନ୍ଧ ସାରା ଆଣ୍ଠୁ ଆଣ୍ଠୁଏ ଖାଲ, ଆଉ ନିଆଳି ବ୍ଲକର ଗୁଣ୍ଡର ଗାଁ ନିକଟରେ ବାରମ୍ବାର ଖସୁଛି ମାଟି ଅତଡ଼ା। ନଦୀବନ୍ଧ ଦୁର୍ବଳ ହେବାରୁ ଗାଁ ମୁହାଁ ଦେବୀ ନଦୀ, ତେଣୁ ଭୟରେ ଗ୍ରାମବାସୀ ସରକାରୀ ଅଧିକାରୀଙ୍କୁ ବାରମ୍ବାର ସମସ୍ୟା ଜଣାଇଲେ ମଧ୍ୟ ସେ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଳ ସମ୍ପଦ ବିଭାଗର ଯାହା କହିବା କଥା କହୁଛନ୍ତି, ଲୋକ ଭୟ ଭିତରେ ଆଖପାଖରେ ଲୋକ ରହୁନାହାନ୍ତି, ସଦାବେଳେ ନଈ ବନ୍ଧରେ ବୁଲିକି ଅତଡ଼ା ଆଉ ବନ୍ଧ ସବୁ ଦେଖୁଛନ୍ତି। ବନ୍ଧ ଦେହରୁ ବି କିଛି ମାନେ ଖସିଛି ଏ ବର୍ଷ, ତାପରେ ନଈ ଅତଡ଼ା ତ ଖସିଛି ଏଭଳି ଭାବରେ ଯେ ଆପଣ ଦେଖିଲେ ବି ମାନେ ସମ୍ଭାଳି ପାରିବେନି। କିନ୍ତୁ SDO JEE ଆଉ ଆପଣଙ୍କର ସମସ୍ତେ ଷ୍ଟାଫ୍ ଯେତେ ଅଛନ୍ତି ସମସ୍ତେ ଆସୁଛନ୍ତି କିନ୍ତୁ ଦେଖୁଛନ୍ତି, କିନ୍ତୁ ତାର ପ୍ରତିକାର କିଛି କରୁନାହାନ୍ତି। ସବୁ ବର୍ଷ ଆମେ ଏମିତି କହି ଚାଲିଛୁ, ସେମାନେ ଦେଖି ଚାଲିଛନ୍ତି। ନଈ ଆସି ନାଗିଗଲା ହିଁ ରାସ୍ତାକୁ, ଖାଇ ଖାଇ ଖାଉଛେ। ଜିଆଇ ବାବୁଙ୍କୁ କହିଲୁ, ଜିଆଇ ବାବୁ ମୋ ପୁଅ କଥା ଶୁଣିଲେନି, କହିଲେ ହଁ ସବୁ କାମ ହେଇଯିବ, ସବୁ କାମ ହେଇଯିବ ବୋଲି କାମ ଫାମ କିଛି ନାହିଁ। ସେଇଠି ଚାରି ଦୁଇ ତିନି ପିସ୍ କାମ କରିଦେଇ ଚାଲିଗଲେ। ମାଟି ଅତଡ଼ା ଖୋଜୁ, ଆମେ ଆସିକରି ବହୁଛୁ ରାସ୍ତାରେ, ରାତିରେ ଶୋଉନୁ। କୂଳ ଜାଗା ତ ଖାଇଲେ କେଉଁଠି ନ ଖାଇଛି ଯେ, ଆମର ଘର ଆଗରୁ ତ ମୋର ଘର ଆଗରୁ ତ ତିନି ଚାରି ଜାଗା ପଡ଼ିଗଲା, ନା ଟୋଟାଲ ଆସୁନାହାନ୍ତି। ତେବେ ଗତବର୍ଷ ଦେବୀନଦୀ ବନ୍ଧ ସୁଦୃଢ଼ୀକରଣ ନାଁରେ ଜଳସମ୍ପଦ ବିଭାଗ ଖର୍ଚ୍ଚ କରିଛି କୋଟି କୋଟି ଟଙ୍କା। ଦେବୀନଦୀ ବନ୍ଧର ପାରିମଳଠାରୁ କଣ୍ଟିଶାଳ ପର୍ଯ୍ୟନ୍ତ ହୋଇଥିବା ପଥର ପ୍ୟାକିଂ ବନ୍ୟା ନ ଆସିବା ପୂର୍ବରୁ ଲଗାଣ ବର୍ଷାରେ ଧସି ଯାଇଛି। ନିମ୍ନମାନର କାମ ପାଇଁ ଏହା ଧସି ଯାଇଥିବା ଅଭିଯୋଗ ହୋଇଛି। ତେବେ ଠିକାଦାର ଓ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ମିଳିଭଗତରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ସେପଟେ ପ୍ରଶାସନ କାମରେ ବିଳମ୍ବ କରୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବହୁତ ଖାଇଗଲାଣି, ବର୍ତ୍ତମାନ ନଈ ବନ୍ଧରେ ଅଛୁ, ନଈ କେତେବେଳେ ଖାଇବ ଘରକୁ ଯାଉନୁ, ଏ ବନ୍ଧରେ ପଲାକରି ପଡ଼ିଛୁ, କହୁଛୁ ତାକୁ ଯାହା କରିବୁ ସିଏ ଆମକୁ ଦେଶ ଅନ୍ତର ନେଇଯାଇଛି।
ଦେଲେ କହିଲେ ଆମେ କରିଦେବୁ ସେଠି ନାଇଁ କଲେ ନାହିଁ ଆମେ ଯେଉଁଠି ଏବେ ଏବେ ଆମେ ଘର କରିଛୁ ସେଠି ଯଦି ସେମାନେ ଗୋଟେ ଦିନ ରହିବେ ଗୋଟେ ରାତି ରହିବେ ତାହେଲେ ସେମାନେ ଅନୁଭବ କରିପାରିବେ ଆପଣ ବିଶ୍ୱାସ କରିବେ ରାତିରେ ଶୋଇପାରୁନାହୁଁ କାରଣ ଅତଡ଼ା ବାରମ୍ବାର ଖସି ଚାଲିଛି ଏମିତି ପ୍ରତିବର୍ଷ ମାନେ ସେମାନଙ୍କୁ କମ୍ପ୍ଲେନ୍ କଲା ପରେ ବି କେହି ଶୁଣୁନାହାନ୍ତି ଆମକୁ ଦରକାର ହେଉଛି ପାଖାପାଖି କଂସାଳ ମୁଣ୍ଡଠାରୁ ଏପଟେ ଆମ ଗାଁ ପର୍ଯ୍ୟନ୍ତ ଟୋଟାଲ୍ ପଥର ବ୍ୟାରେଜ୍ କିମ୍ବା ଆମର ପଥର ମାନେ ପ୍ୟାକ୍ କରିବା ପାଇଁ ନଚେତ ଟୋଟାଲ୍ ଏ ଜନବସତି ଭୁଶୁଡ଼ି ଯିବ ତେବେ ଦେବୀରେ ବନ୍ୟା ସମୟରେ ବନ୍ଧ ଭାଙ୍ଗିଲେ ନିଆଳି ବ୍ଲକର 15 ଗ୍ରାମ ପଞ୍ଚାୟତର ପ୍ରାୟ 60,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି ତେବେ ନଦୀବନ୍ଧ ଜଲ୍ଦି ମରାମତି କରିବାର ଆବଶ୍ୟକତା ରହିଛି ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସମସ୍ତ ଅଛି ବୁଲେଟିନ୍ କୁ ଏଠି ରଖୁଛୁ ନମସ୍କାର।